ହାଇ, ନମସ୍କାର, ଜୟ କିଷାନ। Welcome to my YouTube channel. ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ମୁଁ ବର୍ତ୍ତମାନ ଥକି ଯାଇ ଗୋଟେ ଜାଗାକୁ ବସିଛି, ଯେଉଁଟାକି ମୁଁ ଫିଲ୍ଡରୁ ଯାଇକରି ଆସି, ମାନେ ଫିଲ୍ଡରୁ ଫେରିଲା ସମୟରେ ମୁଁ ଗୋଟେ ଆମ ଗାଁର ପଣସ ଗଛରେ ବର୍ତ୍ତମାନ ବସିଛି ଏବଂ ବହୁତ ଖରା ହେଉଛି, ଛାଇ ତଳେ ବସିଛି। କିନ୍ତୁ ଆଜି ମୋତେ ମନେ ପଡ଼ିଲା ଯେ ଆମ କୋରାପୁଟରେ ବହୁତ ମାନେ ଯେଉଁଟାକି ପଣସ ଫେମସ୍, ମାନେ ବହୁତ ହୁଏ। ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ନିକଟରେ ପଣସର ଚାଷ ବା ପଣସ କେମିତି ହୁଏ, ସେଇଟା ଟିକେ ଦେଖାଇବି। ମୁଁ ଏବେ ବର୍ତ୍ତମାନ ବସିଛି ସେ ଯେଉଁ ପଣସ ଗଛ ଛାଇ ତଳରେ। ଦେଖିପାରୁଥିବେ, ବହୁତ ବଡ଼ ପଣସ ଗଛ ଏବଂ ପ୍ରାୟ 80ରୁ 90, 100 ବର୍ଷର ପୁରୁଣା ଗଛ। ଆମେ ତ, ମୋର ଏଜ୍ ତ ପ୍ରାୟ ଏବେ 35, କିନ୍ତୁ ଇଏ ଆମ ଜନ୍ମ ହେଇନଥିଲେ ଗଛ ଆଗଠୁ ଅଛି। ମୁଁ ଯାହା ଅନୁମାନ କରୁଛି, ମାନେ 100 ଏବଭ୍ ହେଇଥିବ। ତେଣୁ ଅଜା ହାଇ ପୁରୁଷର ଏଇଟା ଅମଳର, ଅଜା ଅମଳର ଗଛଟା। ଆଉ ଏଇଠି ବର୍ତ୍ତମାନ, ଏବେ ବର୍ତ୍ତମାନ ଆମର କୋରାପୁଟରେ ଏବେ ବର୍ତ୍ତମାନ ପଣସ ଫେମସ୍ ଚାଲିଛି। ମାନେ କିଲୋ ପ୍ରତି 1 କେଜିକୁ ପ୍ରାୟ 30ରୁ 50 ଟଙ୍କା ହିସାବରେ ବିକ୍ରି ଚାଲିଛି ଏବଂ ସବୁ ଗାଁରେ ପ୍ରତ୍ୟେକ ସ୍ଥାନରେ ବିକ୍ରି ଚାଲିଛି। ଆପଣମାନଙ୍କୁ ଏକ୍ସପ୍ଲେନ୍ କରାଇବି ପଣସ କେମିତି ଏବେ ଛୋଟ ପଣସ ହେଇଥାଏ, ତାକୁ କିପରି ଡିମାଣ୍ଡ। ଆଉ ପଣସ ଯଦି ଆପଣମାନେ ଯଦି ଗୋଟେ ଥର ଯଦି ନେଇକିରି ଚାଣିକିରି, ମାନେ ତାକୁ ପକୋଡ଼ା ବି କରିପାରିବେ, ପ୍ଲସ୍ ଆପଣମାନେ ତାକୁ ଫ୍ରାଏ କରି, ମାନେ ମଟନ୍ ଭଳିଆ କଷିକିରି ମଧ୍ୟ ଆପଣମାନଙ୍କର ଯେକୌଣସି ମାନେ ଟାଇପ୍ ବନେଇକିରି ଖାଇପାରିବେ। ଏତେ ଟେଷ୍ଟ, ଏତେ ମାନେ ଭିଟାମିନ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଟନ୍ ଟନ୍ କୋରାପୁଟରୁ ମାନେ ପଣସ ପ୍ରଡ଼କ୍ସନ୍ ହେଇକିରି ବାହାର ରାଜ୍ୟକୁ, ଷ୍ଟେଟ୍କୁ ମାନେ ରପ୍ତାନୀ ହେଉଛି, କିନ୍ତୁ ଆମର ରାଜ୍ୟରେ ଆମର ଲୋକମାନେ ଖାଇପାରୁନାହାନ୍ତି। ତେଣୁ ମୁଁ ଚିନ୍ତା କରିଲି ଆଜି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ଏକ୍ସପ୍ଲେନ୍ କରିବି। ଯଦି ଆପଣମାନେ ଟିକେ ପଣସ ପ୍ରେମୀ ହେଇଥିବ, ପଣସ ଯଦି ଚାହୁଁଥିବ, କୋରାପୁଟକୁ ମିସ୍ କରନ୍ତୁ, କୋରାପୁଟକୁ ମନେ ପକାନ୍ତୁ ଏବଂ ଆସିକିରି କୋରାପୁଟରୁ ପଣସ ନେଇକିରି ଯାଆନ୍ତୁ। ଦେଖିପାରୁଥିବେ, ପଣସ, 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 ମାନେ ଛୋଟ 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 କଷି ଗୁଡ଼ାକ ହେଇଛି। ଏଇଟା ବର୍ତ୍ତମାନ ଆଉ ଗୋଟେ ସପ୍ତାହ ଗଲା ପରେ ବର୍ତ୍ତମାନ ଖାଇ ହେବ। ଆଉ ବର୍ତ୍ତମାନ ଏବେ କୋରାପୁଟରେ ସବୁ ଗାଁରେ, ସବୁ ମାନେ ଜିଲ୍ଲା ସାରା ଏବେ ପଣସ ବିଜନେସ୍ ଚାଲିଛି। ଦେଖିପାରୁଥିବେ, ଏଇଟା ପଣସ ଗଛ ବର୍ତ୍ତମାନ ଷ୍ଟାର୍ଟ ହେଇଛି ହାରଭେଷ୍ଟିଂ। ଏଇ ହାରଭେଷ୍ଟିଂ ତ ହେଇନାହିଁ, ପୁଣି ସପ୍ତାହ ପରେ ଏଇଟା ହେଇଯିବ। କଷି ଗୁଡ଼ାକ ହେଇଛି। ଏଇ ଗଛ ଦେଖିପାରୁଥିବେ, ବହୁତ ବଡ଼ ଗଛ ଦେଖିପାରୁଥିବେ। ହଁ, ମୁଁ ତାର ତଳକୁ ଅଛି। ଏବେ ବର୍ତ୍ତମାନ କଷି ହେଇଛି, ବହୁତ ବିରାଟ କାୟ ବଡ଼ ଗଛ ଦେଖିପାରୁଥିବେ। ଯୁଆଡ଼େ ଗଲେ ତାର ମାନେ ଶାଖା ପ୍ରଶାଖା ମାନେ ଛାଇ ହେଇକିରି ଅଛି, ମାନେ ଗୋଟେ ଯେଉଁଟାକି ବଠ ବରଗଛ ଟାଇପ୍ର ଦେଖିପାରୁଥିବେ। ପଣସ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ପଣସ ଯେଉଁମାନେ ଖାଇନାହାନ୍ତି, ଗୋଟେ ଥର କିଣିକିରି ଖାଆନ୍ତୁ ଏବଂ ପଣସର ଯେଉଁ ମଜା, ପଣସର ଯେଉଁ ଟେଷ୍ଟ, ଆପଣମାନେ ମାନେ ଗୋଟେ ଥର ଖାଇଲେ ଜାଣିପାରିବେ। କିନ୍ତୁ କଷି ପଣସ ଆପଣମାନେ ନିଅନ୍ତୁ, ଘରେ ଫ୍ରାଏ କରନ୍ତୁ, ମଟନ୍ ଭଳିଆ କଷନ୍ତୁ ଏବଂ ଖାଆନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ପଣସ ଗଛ। ଦେଖିପାରୁଥିବେ, ଟିକେ ଜୁମ୍ କରିଦେବି। ଦେଖ, ଏ ସାଇଜ୍ ହେଇଛି। ଆଉ କିଛି ଦିନ ଗଲା ପରେ ଏଇଟା ସମ୍ପୂର୍ଣ୍ଣ ହେଇଯିବ। ଆଉ କେତେ ଗୁଡ଼ାକ ତ ହେଇଛି ଉପରକାନି, ଦେଖିପାରୁଥିବେ।